ଛୋଟ ଜାଣିଛୁ ଗୁଣ୍ଡାଗର୍ଦ୍ଦି ବହୁତ ହେଲାଣି, ଆଉ ଜାଗା ଫାଗା ଯାକ ଆମ ନାଁରେ କରିବାକୁ ପଡ଼ିବ। ଫର୍ମଟା ଦେଲି, ମୁଁ ଯାଇକିରି ଜାଗାଟା ମୋ ନାଁରେ କରିକିରି ଆସୁଛି। ଜାଗାର ଧ୍ୟାନ ରଖିଥାଉ ଦୁଇ ଜଣ ଯାକ, ହେଲା ଯାଇକିରି ଆସୁଛି, ତମେ ଥ। ହଉ ମୁଁ ଯାଇକିରି ଆସୁଛି, ହେଲା ଦେଖିକିରି ଭାଇ ଦେବାଲାନି ହେରି। ଚାଲ ଆମେ ଯାଇ ବୁଲି ଆସ। ହଉ ଚାଲ ଭାଇ, ଚାଲ ଭାଇ ତ ପଳେଇଲାଣି, ଫୁଲ ଦା ବିକିଦା, ଆମେ କେମିତି ବିକିବା ଭାଇ ତମେ। ହଁ ବେ, କିଛି ଖାଲି ପିଉଥିବ, କିଛି ଖାଇବା ପାଇଁ କରିବ ନା, ଏବେ କିଛି ଗୋଟେ କର। ହଁ ଭାଇ ଭାଇ। ହଁ ବେ, ଚାଲ କାର ଗୋଟେ ଜାଗା ଜବରଦସ୍ତି ହଡପ କରିବା। ଭାଇ ଭାଇ ମୋର ଜାଗାରେ ଦେଖିଛି, ଚାଲ ଯିବା। ଚାଲ ବେ, ଚାଲ ବେ ଯିବା, ଚାଲ ଭାଇ। କଣ ଆସିଲା ନାଇଁ ଦି ଦିନ ହେଲା। ହଁ ଭାଇ ଆସିବା ହାରି କଥା ତ ଭାଇ, ଏଇଟା କିଏ ମୁଁ ଯାଇକି ତାଙ୍କ ପତା ଲଗେଇକି ଯାଉଛି। ଏର ଦେଖିଛୁ ଭାଇ, ଗୋଟେ ଜାଗାଟା ଅଛି, ସେ ବିଷୟରେ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି। ଆମର କିଛି ଜାଗା ନାଇଁ, ଗୋଟେ ଜାଗା ଲୋଡ଼ ଥିଲା, ଚାଲ ଥରେ ଦେଖିଦବା। ଚାଲ ଆବେ ରବେ ଆବେ, କୋଉଠି ଦେଖିଛୁ ଚା ଶୀଘ୍ର। ଆରେ ଚାଲେ ଭାଇ, ନା ଏ ଜାଗାଟା ବିକିଦା। ତତେ କଣ ହେଇଯାଇଛି, ଫାଷ୍ଟ କହିଲୁ ବଗିଚା ବିକିଦା, ଏବେ କହୁଛୁ ଜାଗା ବିକିଦା, ବିକିବୁ ନା ନାଇଁ? ନାଇଁ। ହଉ ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ଯାଉଛି। ଆରେ ଭାଇ ମୋର ଗୋଟେ ବାଇଡ ଅଛି, ସିଏ ମାନୁ ନାହିଁ। ଆରେ ଛୋଟୁ କିଛି ଟେନସନ ନେ ନା, ତାକୁ ମାରିଦବା। ଆବେ ତୁ କୁଆଡେ ଗଲୁ ବେ, ଆବେ ଆକୁ ତ ମୁଁ ଏକୁଟିଆ ମାରିଦେବି ବେ। ଆରେ ପଳେଇଲା, ଚାଲ ବେ। ଆବେ କୁଆଡେ ଗଲା ବେ, ତମେ ସିଆଡ଼େ ଯା, ତୁ ସିଆଡ଼େ ଯା, ମୁଁ ଇଆଡ଼େ ଯାଉଛି। ଯା ଯା, ଉପରେ ଭାଇ ଅଛି, ଯା। ତୋ ବଡ ଭାଇ କେବେ ଆଇବେ? ଭାଇ ଭାଇ ଶୁଣେ, ଛୋଟ ଭାଇ କୋଉଠି ଅଛି? ଆମେ ତାକୁ ଡାକ ଆଜି। ଛୋଟୁ ତୁ ମୋଦିଲେ ଏମିତି କରିବୁ ବୋଲି ମୁଁ ଭାବିନଥିଲି। ଆବେ ଯାବେ, ମତେ ଖାଲି ପଇସା ଦରକାର। ଆବେ ଆଜି ଢୁଏ ଜାଗା ଆମର ବେ। ଆବେ ଯାବେ, ତାକୁ ଭିଡ଼ି ଆଣବେ। ଭାଇ ସିଏ କୁଆଡେ ପଳେଇଛି? ଆବେ ତତେ କହିଥିଲି ଆମେ ତା ଉପରେ ନଜର ରଖିବୁ। ଆବେ ଜଲ୍ଦି ଚାଲିବେ, ତମେ ଖୋଜିବା ଆଗ। ଆବେ ତମେ ଦୁଇ ସାହା ଚାଲ, ତମେ ଦୁଇ ସାହା ଚାଲ, ମୁଁ ଇଆଡ଼େ ଯାଉଛି ବେ। ଭାଇ ଆବେ, ଏମିତି ଅବସ୍ଥା ତୋର କିଏ କଲା ଛୋଟୁ? You don't need to.